ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ବାହାରିଲୁ ପିକନିକ୍। ଆମର ଛୁଆମାନେ ବହୁତ ଖୁସି ଅଛନ୍। ଗାଡ଼ି ଯେମିତି ଆସିଗଲା, ପିଲାମାନେ ତ ବଙ୍ଗ ବଙ୍ଗ କରି ଗାଡ଼ି ଭିତରକୁ ପଶିଗଲେ। ପଶିଛନ୍ କି ନାଇଁ ପଶିଛନ୍, ଗାନା ଫାଷ୍ଟ ବଜ କହିଲେ ଆଉ ଗାଇବାର ସହିତ ନାଚି ବସିଲେ। জঙ্গলে আমগো দেখে করে ସକାଳ ହେଲାରୁ ଗାଡ଼ି ରଖିବାକୁ କହିଲେ ଆଉ ବାହାରୁ ବୁଲି ବୁଲା ସାରିଲା ପରେ ପୁଣି ଗାଡ଼ି ଭିତରେ ବସି ପଡ଼ିଲେ। ଏହାରି ଭିତରେ ଆମେ ସମସ୍ତେ ପହଞ୍ଚିଗଲୁ କପିଳାସ ପର୍ବତର ପାଦଦେଶରେ। ପିଲାମାନଙ୍କୁ ପଚାରିଲୁ, ଗାଡ଼ିରେ ଉପରକୁ ଯିବ ନା ପାହାଚ ଚଢ଼ି ଚଢ଼ି ଯିବ? ସମସ୍ତେ ଉତ୍ତର ଦେଲେ, ଆମେ ପାହାଚ ଚଢ଼ି ଚଢ଼ି ଯିବୁ। ଶରତ ସାର୍ ଆଗେ ଆଗେ, ତାଙ୍କ ପଛରେ ପିଲାମାନେ। କିଛି ସମୟ ପରେ ପିଲାମାନେ ସାର୍ଙ୍କୁ ପଛରେ ପକାଇ 1352 ପାହାଚ ଚଢ଼ି ସିଧା ଯାଇ ମନ୍ଦିର ପାଖରେ ହାଜର। ସେଦିନ ସଣ୍ଡେ ଥିବାରୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ କପିଳାସକୁ ବୁଲିବାକୁ ଆସିଥିଲେ। ଯଦି ଆପଣମାନେ ଢେଙ୍କାନାଳକୁ ଆସିଛନ୍ତି, ନିଶ୍ଚିତ ଭାବରେ କପିଳାସକୁ ଥରେ ଭିଜିଟ୍ କରନ୍ତୁ ଏବଂ 1352 ପାହାଚ ଚଢ଼ିକି ବାବା ଚନ୍ଦ୍ରଶେଖର ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ପ୍ରାକୃତିକ ପରିବେଶ ଘେରା ପାହାଡ଼, ତା ସହିତ ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଥିସହିତ ମାଙ୍କଡ଼ମାନଙ୍କର ଉପସ୍ଥିତି ସମସ୍ତଙ୍କ ମନରେ ଆନନ୍ଦ ଭରିଦିଏ। ଆଶା କରିବି, ନିଶ୍ଚିତ ଭାବରେ କପିଳାସକୁ ଆସି ଭଗବାନଙ୍କର ଦର୍ଶନ ଲାଭ କରିବା ସହିତ ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବେ। ଧନ୍ୟବାଦ। ବାବା ଚନ୍ଦ୍ରଶେଖର କି, ବାବା ଚନ୍ଦ୍ରଶେଖର କି, ବାବା ଚନ୍ଦ୍ରଶେଖର କି। ହଉ।